ଜୟ ଜଗନ୍ନାଥ ବନ୍ଧୁଗଣ। ଜୀବନରେ ଗ୍ରହ ନକ୍ଷତ୍ର ମାନଙ୍କର ଚଳନର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଥାଏ। କାହିଁକି ନା ଗ୍ରହ ମାନଙ୍କ ଚଳନ ଦ୍ୱାରା ଜୀବନରେ ବହୁତ କିଛି ପରିବର୍ତ୍ତନ ହୋଇଥାଏ। ଯେମିତି କାହାକୁ ଧନ ଯୌବନ ପ୍ରାପ୍ତି ହେଲା ବେଳେ କାହାକୁ କଷ୍ଟ ଆଉ ଯାତନା ମିଳିଥାଏ। ଆଜି ଏଇ ଯୋଉ ଜ୍ୟୋତିଷ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ସେପ୍ଟେମ୍ବର ମାସର ବୁଧ ଗ୍ରହ କନ୍ୟା ରାଶିକୁ ଚଳନ କରୁଛନ୍ତି, ଯାହାଦ୍ୱାରା ଅଗଷ୍ଟ 15 ତାରିଖ ପରେ ପରେ ବ୍ୟକ୍ତି ବିଶେଷ ମାନଙ୍କ ଠାରେ ବହୁତ କିଛି ପରିବର୍ତ୍ତନ ହେବାକୁ ଯାଉଛି। ଯେମିତି ନା ଦାମ୍ପତ୍ୟ ଜୀବନରେ ପରିବର୍ତ୍ତନ ହେବ, ଯେଉଁମାନେ ବିଦ୍ୟା ଅଧ୍ୟୟନ କରୁଛନ୍ତି ସେମାନଙ୍କ ମଧ୍ୟରେ ବି କିଛି ପରିବର୍ତ୍ତନ ଦେଖାଯିବ। ଆଉ ଯେଉଁମାନେ ବିଜନେସ୍ ବା ବେପାର ବାଣିଜ୍ୟ କରୁଛନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ ସେମାନଙ୍କ ଯୋଉ ପରିବର୍ତ୍ତନ ରାଶି ଚକ୍ରର ଚଳନ ଦ୍ୱାରା ସେମାନଙ୍କ ଜୀବନରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ହେବ। ଯେଉଁମାନେ ପ୍ରେମୀ ଯୁଗଳ ଅଛନ୍ତି ସେମାନଙ୍କୁ ମଧ୍ୟ ସଫଳତା ଏବଂ ବିଫଳତା ମିଳିବାର ଚାନ୍ସେସ୍ ରହୁଛି। ତେଣୁ ଭିଡିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଦେଖିବା ଦ୍ୱାରା କ'ଣ ପ୍ରତିକାର କରିବା ଦ୍ୱାରା ଯେଉଁ ଅଶୁଭ ଫଳ ମିଳିବାକୁ ଯାଉଛି ତାହା ପରିବର୍ତ୍ତନ ହେବ ଏବଂ ଯେଉଁ ରାଶି ମାନଙ୍କ କ୍ଷେତ୍ରରେ ଶୁଭ ଫଳ ମିଳିବାକୁ ଯାଉଛି ତ ସେମାନେ କ'ଣ ସବୁ କରିବେ, କ'ଣ ନ କରିବେ ତା ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା ଆଜିର ଏହି କାର୍ଯ୍ୟକ୍ରମରେ। ନା ବର୍ତ୍ତମାନ ଆମେ ଦେଖିବାକୁ ମିଳୁଛି ଯେ ଜ୍ୟୋତିଷ ଶାସ୍ତ୍ର ହିସାବରେ ଦେଖିବାକୁ ମିଳୁଛି ନା ଆମର ଗ୍ରହ ଯିଏ ରହୁଛନ୍ତି ଗ୍ରହ ରାଜକୁମାର ମାନଙ୍କର ଯୋଉ ବୁଧ ଗ୍ରହ କନ୍ୟା ରାଶିକୁ ଚଳନ କରୁଛନ୍ତି, ନା ବୁଧ ଗ୍ରହ ହେଉଛନ୍ତି ନା ବ୍ୟବସାୟ, ବାଣୀ, ବୁଦ୍ଧି ଓ ଧନର କାରକ ଗ୍ରହ ହେଉଛନ୍ତି ବୁଧ ଗ୍ରହ। ନା ବୁଧ ଚଳନ କରିବା ପରେ ଦୁର୍ଲଭ ରାଜଯୁଗ ହେବାକୁ ଯାଉଛି। ଏହାର ପ୍ରଭାବରେ 4ଟି ରାଶିର ବ୍ୟକ୍ତି ବିଶେଷଙ୍କ ଠାରେ ବହୁତ କିଛି ପରିବର୍ତ୍ତନ ହେବାକୁ ଯାଉଛି। ସେମାନେ ଭାଗ୍ୟଶାଳୀ ବି ହେଇପାରନ୍ତି। ଠିକ ଅଛି ନା ଆମର ବୁଧ ଗ୍ରହକୁ ରାଜକୁମାର ଗ୍ରହ କୁହାଯାଏ, କାରଣ ସେ ଚନ୍ଦ୍ର ଗ୍ରହଙ୍କର ପୁତ୍ର ବୋଲି ଆମେ ଗୋଟେ ଆମର ମାଇଥୋଲୋଜି ହିସାବରେ ତାଙ୍କୁ ଗୋଟେ ମାନନ୍ତି ଯେ ନା ଚନ୍ଦ୍ର ଗ୍ରହଙ୍କର ପୁତ୍ର ହଉଛନ୍ତି ବୁଧ ଗ୍ରହ। ନା 15 ସେପ୍ଟେମ୍ବର ପରେ ପରେ ଯୋଉ ବୁଧଙ୍କର ଚଳନ ରହିବ, କାହାକୁ କନ୍ୟା ରାଶିର ଯୋଉ ଚଳନ ରହିବ ବା କନ୍ୟା ରାଶିରେ ଯୋଉ ପ୍ରବେଶ କରିବେ ତଦ୍ୱାରା କ'ଣ ହବ ନା କନ୍ୟା ରାଶିର ସ୍ୱାମୀ ଗ୍ରହ ବୁଧ ଗ୍ରହ ଓ ବୁଧ ଗ୍ରହ କନ୍ୟା ରାଶିରେ ଉଚ୍ଚରେ ରହିଛନ୍ତି, ଯାହାଦ୍ୱାରା କି ଗୋଟେ ମହାପୁରୁଷ ଯୋଗ ବା ମହାପୁରୁଷ ରାଜଯୋଗ ହେବ। ଏହି ରାଜଯୋଗ 4 ରାଶିଙ୍କ ପାଇଁ ଲାଭଦାୟକ ହେବ। ନା କର୍ମ କ'ଣ ଲାଭଦାୟକ ହେବ ନା କର୍ମକ୍ଷେତ୍ର ଓ ବ୍ୟବସାୟରେ ଖୁବ ଉନ୍ନତି ହେବ। ଯୋଉ 4 ରାଶିର କଥା ଆମେ ଆଲୋଚନା କରୁଛନ୍ତି, 4 ରାଶିଙ୍କ ମଧ୍ୟରୁ ପ୍ରଥମ ରାଶିଟି ହେଉଛି ବୃଷ ରାଶି। ନା ବୃଷ ରାଶି ସେପ୍ଟେମ୍ବର 15ରେ ହେବାକୁ ଯାଉଥିବା ବୁଧଙ୍କ ଚଳନ ପରେ ବୃଷ ରାଶିଙ୍କ ଜାତକରେ କର୍ମକ୍ଷେତ୍ରରେ ଉନ୍ନତି ହେବ। କର୍ମର ପ୍ରଭାବ ରହିଲେ ମଧ୍ୟ ଉନ୍ନତିର ମାର୍ଗ ଖୋଲିବ। ଧନ ଲାଭର ଯୋଗ ରହୁଛି। ଆର୍ଥିକ ସ୍ଥିତି ମଜବୁତ ହେବ। ପରିବାରରେ ସମନ୍ୱୟ ରକ୍ଷା ହେବ। ବନ୍ଧୁ ମାନଙ୍କ ବା ଶତ୍ରୁ ମାନଙ୍କର ଆପଣଙ୍କ ଉପରେ ପ୍ରଭାବ କମ ରହିବ। ଯେକୌଣସି କର୍ମରେ ଆପଣ ହାତ ଲଗେଇବେ ସେ କର୍ମ ଆପଣଙ୍କର 100% ସମ୍ପୂର୍ଣ୍ଣ ହେବ ଏବଂ ଆପଣଙ୍କର ଜୀବନର ଯୋଉ ସକ୍ସେସଫୁଲ ରାସ୍ତାଟା ପ୍ରଶସ୍ତ ହେବ। ଇଏ ରହିଥିଲା ବୃଷ ରାଶିଙ୍କ ଉପରେ ପ୍ରଭାବ। ତାପରେ ରହୁଛି ମିଥୁନ ରାଶି। ମିଥୁନ ରାଶି ପାଇଁ ଏହି ଯୋଉ ସମୟଟି ରହୁଛି ମାନେ ସେପ୍ଟେମ୍ବର 15 ପରେ ପରେ ସମୟଟି ଅତ୍ୟନ୍ତ ଅନୁକୂଳ ରହିଛି। ସୁଖ ସମୃଦ୍ଧି ବୃଦ୍ଧି ହେବ। କନ୍ୟା ସନ୍ତାନ କିମ୍ବା ପୁତ୍ର ସନ୍ତାନ ଆପଣଙ୍କୁ ସନ୍ତାନ ସନ୍ତତି ପ୍ରାପ୍ତି ହେବ, ଯୋଉଟା କି ଆପଣଙ୍କର ପ୍ରୋବ୍ଲେମ ଥିଲା କିଛି ଦିନରୁ। ଆପଣ ଯୋଉ ମେଡିକାଲ ଚକ୍କର କାଟୁଥିଲେ ସେ ମେଡିକାଲ ଚକ୍କର ବି ଆପଣଙ୍କର ବର୍ତ୍ତମାନ କାଟିବାକୁ ପଡିବ ନାହିଁ, କାରଣ ଭଗବାନ ଆପଣଙ୍କୁ ଏଠି ଆଶୀର୍ବାଦ କରୁଛନ୍ତି। ଆମର ବୁଦ୍ଧ ଦେବ ବା ବୁଦ୍ଧ ଭଗବାନ ଆପଣଙ୍କୁ ଏଠି ଆଶୀର୍ବାଦ କରୁଛନ୍ତି। ଆପଣଙ୍କର ଯେଉଁ ସମ୍ପତ୍ତି ବାଦ ବିବାଦରେ ଫସି ରହିଥିଲା ସେ ସମ୍ପତ୍ତିରୁ ମଧ୍ୟ ଆପଣଙ୍କୁ ଲାଭ ମିଳିବ। କର୍ମକ୍ଷେତ୍ରରେ ଉନ୍ନତି ହେବ। ଯଦି କୌଣସି ବ୍ୟବସାୟୀ ବା ବିଜନେସମ୍ୟାନ ହୋଇଥିବେ, କୌଣସି ଜାଗାରେ ପଇସା ଅଟକି ରହିଛି ବା କୌଣସି ପାର୍ଟି ଆପଣଙ୍କୁ ପେମେଣ୍ଟ କରୁନାହିଁ, ତେବେ ଏଇ ପରେ ଆପଣ ଚେଷ୍ଟା କଲେ ଆପଣଙ୍କୁ ସେ ପଇସା ଆପଣଙ୍କୁ ମିଳିବାର ସମ୍ଭାବନା ରହୁଛି। ଛାତ୍ରଛାତ୍ରୀଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିଛି। ଯଦି କୌଣସି ଛାତ୍ରଛାତ୍ରୀ କିଛି କମ୍ପିଟିଟିଭ ଏକ୍ଜାମ ଦେବା ପାଇଁ ଚାହୁଁଛନ୍ତି ତେବେ ଏଇ ପିରିୟଡରେ ଏକ୍ଜାମ ଦିଅନ୍ତୁ। ତାଙ୍କୁ ନିଶ୍ଚିତ ଶୁଭ ଫଳ ବା ନିଶ୍ଚିତ ଲାଭ ଫଳ ମିଳିବ। ତାପର ରାଶିଟି ରହୁଛି କନ୍ୟା ରାଶି। ଏହି ରାଶିଙ୍କୁ ଜବରଦସ୍ତ ଲାଭ ମିଳିବ। ଯେହେତୁ କନ୍ୟା ରାଶିକୁ ଚଳନ କରୁଛନ୍ତି ତେଣୁ କନ୍ୟା ରାଶିରେ ଅତ୍ୟନ୍ତ ଶୁଭ ଫଳ ବା ଅତ୍ୟନ୍ତ ଲାଭ ଫଳ ମିଳିବ। ନା କନଫିଡେନ୍ସ ଲେଭେଲ ବୃଦ୍ଧି ହେବ, ଆତ୍ମବିଶ୍ୱାସ ବୃଦ୍ଧି ହେବ। କିଛି ବଡ ଏଗ୍ରିମେଣ୍ଟ କରିପାରନ୍ତି, କୌଣସି ନୂତନ ଜମି ଜମା କିଣି ପାରନ୍ତି। ଯଦି ମାଲି ମକଦ୍ଦମାରେ ଅଟକିକି ରହିଛନ୍ତି ବା କୌଣସି କାରଣବଶତଃ ମାଲି ମକଦ୍ଦମାଟି ଆଗକୁ ବଢି ପାରୁନାହିଁ, ତାହା ଆଗକୁ ବଢିବ ଏବଂ ଆପଣଙ୍କ ସପକ୍ଷରେ ତାହା ଡିଗ୍ରୀ ହେବ।
ହସ ଖୁସିର ବାତାବରଣ ରହିବ। ଶତ୍ରୁ ମାନେ ଟୋଟାଲ ଆପଣ ଛତ୍ରଭଙ୍ଗ ଦେବେ ବା ଶତ୍ରୁ ମାନେ ଆପଣଙ୍କ ସମ୍ମୁଖକୁ ଆସିବେ ହିଁ ନାହିଁ। ଯେକୌଣସି ମନସ୍ତାପ ମନ କରି ଘରୁ ବାହାରିବେ, ଯେକୌଣସି କାମରେ ମନ କରି ଘରୁ ବାହାରିବେ, ସେ କାମ 100% ସୁନିଶ୍ଚିତ ହିଁ ହେବ। କାରଣ ଏଥିରେ ଗ୍ରହଙ୍କର ଯୋଉ ଆଶୀର୍ବାଦ ରହୁଛି ଏହା ସମ୍ପୂର୍ଣ୍ଣ ଭାବେ କନ୍ୟା ରାଶିକୁ ଅତ୍ୟନ୍ତ ଭାବେ ଆଶୀର୍ବାଦ ରହୁଛି। ତେଣୁ ଆପଣଙ୍କର କୌଣସି ଜାଗାରେ କିଛି ରିଜେକ୍ସନ ନାହିଁ। ତେଣୁ ଆପଣ ଯାହା ଭାବିକି ଯିବେ ମନରେ ସେହା ହିଁ ହେବ ଆପଣଙ୍କର। ତାପର ରାଶି ରହୁଛି ଧନୁ ରାଶି। ଧନୁ ରାଶିଙ୍କୁ ମଧ୍ୟ ଶୁଭ ଫଳ ମିଳିବ। ଚାକିରି ବ୍ୟବସାୟରେ ଉନ୍ନତି ହେବ। ଖୁବ୍ ଧନ ରୋଜଗାର କରିବେ। ନୂଆ ନୂଆ ସୁଯୋଗ ମିଳିବ। ଚାକିରିରେ ଶୁଭ ପରିବର୍ତ୍ତନ ହେବ। ଯେଉଁ ପ୍ରେମୀ ଯୁଗଳ ମାନେ ରହିବେ, ଯୋଉ ଧନୁ ରାଶିର ଯୋଉ ରହିବେ ପ୍ରେମୀ ଯୁଗଳ ମାନେ, ସେମାନଙ୍କୁ ମଧ୍ୟ ଶୁଭ ମିଳିବ। ଯୋଉମାନଙ୍କର ବିବାହର ହେଇପାରୁନାହିଁ ସେମାନଙ୍କର ବିବାହର ହବାର ସୁଯୋଗ ଖୋଲିଯିବ ବା ଏବେ ମାନେ ଦୁଇ ପକ୍ଷ ରାଜି ହେଇଯିବେ। ଆପଣ ଥରେ କଥା ଉଠେଇକି ରଖିଲେ ତାହା ରାଜି ହୋଇଯିବେ, ପରେ ଆପଣ ପର ମୁହୂର୍ତ୍ତରେ ମଧ୍ୟ କରିପାରନ୍ତି। ଯାହା ପ୍ଲସ୍ ଅନ୍ୟ ଯଦି କୌଣସି କାର୍ଯ୍ୟ ଆପଣଙ୍କର ମେଡିକାଲ ରିଲେଟେଡ୍ ଯଦି ରହିଥାଏ, ଯଦି ଆପଣ ଯୋଉଟା ଘରେ ପ୍ରକାଶ କରିପାରୁନାହାନ୍ତି ବା କୌଣସି କାରଣବଶତଃ ମେଡିକାଲ ଟ୍ରିଟମେଣ୍ଟ ଆପଣଙ୍କର ହେଇପାରୁନଥାଏ, ଆପଣଙ୍କୁ ଧନ ଲାଭ ମିଳିବ ଏବଂ ମେଡିକାଲ ରିଲେଟେଡ୍ ଯୋଉ ପ୍ରୋବ୍ଲେମ ସେଥିରୁ ଆପଣଙ୍କୁ ମଧ୍ୟ ସୁଫଳ ମିଳିବ। ଏହା ରହୁଛି ଏଇ ଯୋଉ 4 ରାଶି ରହୁଛି, ଏଇ ବ୍ୟକ୍ତି ବିଶେଷ ମାନଙ୍କ ମଧ୍ୟରେ ଶୁଭ ବହୁତ ଗୁଡାକ ମାନେ ଏତିକି ଶୁଭ ଫଳ ମିଳିବ। ଆଉ ଯୋଉ ରହୁଛନ୍ତି ଆମର କନ୍ୟା ରାଶିର ଯୋଉ ପ୍ରେମୀ ଯୁଗଳ ମାନେ ରହୁଛନ୍ତି, ସେମାନଙ୍କ ଅର୍ଥରେ ଟିକେ ମାତ୍ର ରହୁଛି ସେମାନଙ୍କର ଟିକେ ରାଶି ମାନଙ୍କର ସେମାନଙ୍କର ଟିକେ ଯୋଗ ରହୁନାହିଁ। ନା ଏଇ ଯୋଉ ପିରିୟଡ ଭିତରେ କଣ ହେଇପାରେ ନା ଯୋଉ ପ୍ରେମୀ ଯୁଗଳ ମାନେ ଯୋଉ ରହୁଛନ୍ତି ସେମାନଙ୍କ ଭିତରେ କିଛି ଡିଷ୍ଟର୍ବାନ୍ସ ହେଇପାରେ। ତେଣୁ ସେମାନେ କଣ କରିବେ ନା ବୁଧ ଗ୍ରହଙ୍କର ଯୋଉ ମନ୍ତ୍ର ଅଛି ସେ ମନ୍ତ୍ରକୁ ପ୍ରତ୍ୟେକ ଦିନ ସ୍ନାନ କରିବା ପରେ ଉଚ୍ଚାରଣ କରିବେ ଏବଂ ବୁଧଙ୍କର ଯୋଉ ଇଷ୍ଟ ଦେବ ହଉଛନ୍ତି ବିଷ୍ଣୁ, ଭଗବାନ ବିଷ୍ଣୁ। ତେଣୁ ଭଗବାନ ବିଷ୍ଣୁଙ୍କର ନାମ ଉଚ୍ଚାରଣ କରିବେ। ପ୍ରତ୍ୟେକ ଦିନ ଗୋଟାଏ ମାସ ଭଗବାନ ବିଷ୍ଣୁଙ୍କର ନାମ ଉଚ୍ଚାରଣ କରିବେ। ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ମିଳିଲେ ତାହା ଅଟୋମେଟିକ ଭଗବାନ ବୁଦ୍ଧଙ୍କର ମଧ୍ୟ ଯୋଉ ନକାରାତ୍ମକ ଦୃଷ୍ଟି ରହୁଛି ସେଇ ଯୋଉ ରାଶି ମାନଙ୍କର ଯୋଉ ଏଇ ଯୋଉ ପ୍ରେମୀ ଯୁଗଳଙ୍କ ଉପରେ ତାହା ପରିବର୍ତ୍ତନ ହବାର ସମ୍ଭାବନା ଅଛି। ସେମିତି ଯୋଉ ମିଥୁନ ରାଶିର ଯୋଉ ବ୍ୟକ୍ତି ବିଶେଷ ମାନେ ରହୁଛନ୍ତି, ଯୋଉମାନଙ୍କର ଦାମ୍ପତ୍ୟ ଜୀବନରେ କଳହ ଲାଗି ରହିଛି ଏବଂ ସେମାନଙ୍କୁ ମଧ୍ୟ ଭଗବାନଙ୍କର ମାନେ କିଛିଟା ଅଂଶ ରହୁଛି ଯୋଉ ଯାହାକି କଳହ ହବାର ଯୋଗ ରହୁଛି। ତେଣୁ ଆପଣ ଯଦି ଭଗବାନ ବିଷ୍ଣୁଙ୍କର ସହସ୍ର ନାମ ପାଠ କରିବେ ତାହେଲେ ଆପଣଙ୍କର ସେ ଯୋଉ କଳହ ଆପଣଙ୍କର ବେଶୀ ଦିନ ଚାଲିବ ନାହିଁ। ଭଗବାନଙ୍କର ଶୁଭ ଫଳ ଆପଣ ମାନଙ୍କୁ ମିଳିବ। ଆଉ ରେ ମୁଁ ଏତିକି କହିବି, ଜଗନ୍ନାଥ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆପଣଙ୍କର ପରିବାର ହସ ଖୁସିରେ ଭରିଯାଉ। ସବୁବେଳେ ଜଗନ୍ନାଥ ଆପଣଙ୍କୁ ଘଣ୍ଟ ଘୋଡାଇ ରଖନ୍ତୁ। ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ମାନେ ସବସ୍କ୍ରାଇବ କରିନେବେ, ଲାଇକ୍ କରିନେବେ ଏମିତି କିଛି ଲେଟେଷ୍ଟ ଅପଡେଟ ପାଇଁ। ଜୟ ଜଗନ୍ନାଥ। ଧନ୍ୟବାଦ।